ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କୋଲକାତା ହାଇଦ୍ରାବାଦକୁ 5 ରନରେ ପରାସ୍ତ କରି ଏହି ମ୍ୟାଚ୍କୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ଟସ୍ ଜିତି କୋଲକାତା ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ମଧ୍ୟରେ ନିଜର 9 ଗୋଟି ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା। କୋଲକାତା ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ରେହମନୁଲ୍ଲା ଗୁରବାଜ ବିନା କୌଣସି ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ପରେ ଜେସନ୍ ରୟ 20 ରନ୍ ଏବଂ ଭେଙ୍କଟେଶ ଆୟର ମଧ୍ୟ 7 ରନ୍ କରି ପାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ଅଧିନାୟକ ନୀତିଶ ରାଣା ଏବଂ ରିଙ୍କୁ ସିଂ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ନୀତିଶ ରାଣା 31 ବଲ୍ରେ 42 ରନ୍ ଏବଂ ରିଙ୍କୁ ସିଂ 35 ବଲ୍ରେ 46 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଶେଷରେ ରସଲଙ୍କ 24 ରନ୍ର ପାରି ବଳରେ କୋଲକାତା 171 ରନ୍ ଯାଏ ପହଞ୍ଚିଥିଲା। ଦ୍ୱିତୀୟ ପାରିରେ 172 ରନ୍କୁ ପିଛା କରି ହାଇଦ୍ରାବାଦ 6 ଓଭରରେ 54 ରନ୍ ତ ବନାଇଥିଲା, କିନ୍ତୁ ଏହା ମଧ୍ୟରେ ସେ ତାର 4 ଗୋଟି ୱିକେଟ୍ ମଧ୍ୟ ହରାଇଥିଲା, ଯାହା ମଧ୍ୟରେ ଅଭିଷେକ ଶର୍ମା, ମୟଙ୍କ ଅଗ୍ରୱାଲ, ରାହୁଲ ତ୍ରିପାଠୀ ଏବଂ ହେରି ବ୍ରୁକଙ୍କର ନାମ ସାମିଲ ଥିଲା। କିନ୍ତୁ ଏହାପରେ ଅଧିନାୟକ ଏଡେନ୍ ମାର୍କ୍ରମ ଏବଂ ହେନରି କ୍ଲାସେନ୍ ମିଶି ପାରିକୁ ଆଗକୁ ବଢ଼ାଇଥିଲେ ଏବଂ 70 ରନ୍ର ଶାନଦାର ପାର୍ଟନରସିପ୍ କରି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ଯେତେବେଳେ ଯାଏଁ ଏହି ଦୁଇ ଜଣ ବ୍ୟାଟିଂ କରୁଥିଲେ, ସେତେବେଳେ ଯାଏଁ ହାଇଦ୍ରାବାଦ ମ୍ୟାଚ୍ରେ ନିଜର ପକଡ଼ ବନାଇ ରଖିଥିଲା। ହେଲେ କ୍ଲାସେନ୍ 36 ରନ୍ ଏବଂ ମାର୍କ୍ରମ 41 ରନ୍ କରି ଆଉଟ୍ ହେବା ପରେ କୋଲକାତା ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା। ଶେଷରେ ଶେଷ ଓଭରରେ ମ୍ୟାଚ୍ ଜିତିବା ପାଇଁ ହାଇଦ୍ରାବାଦକୁ 9 ରନ୍ର ଆବଶ୍ୟକ ରହିଥିଲା ଏବଂ ସାମ୍ନାରେ ଅବଦୁଲ ସମାଦ 21 ରନ୍ କରି ବ୍ୟାଟିଂ କରୁଥିଲେ। ହେଲେ ବରୁଣ ଚକ୍ରବର୍ତ୍ତୀଙ୍କ ଶାନଦାର ବୋଲିଂ ଯୋଗୁଁ ହାଇଦ୍ରାବାଦ ଜିତିବାରେ ବିଫଳ ହୋଇଥିଲା ଏବଂ ଏକ ହାରିବା ମ୍ୟାଚ୍କୁ ଶେଷରେ କୋଲକାତା 5 ରନ୍ରେ ବିଜୟ ହାସିଲ କରିଥିଲା।